ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଏହି ନୂତନ ବର୍ଷରେ ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଦୟାଦାନ, ପ୍ରେଜ୍ ଦ ଲର୍ଡ, ଯୀଶୁ ଶାନ୍ତି, ମାରାନାଥା ଏବଂ ନମସ୍କାର କରୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଦେଖିଥିବେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ପଦ এই ଜାଗାରେ ଜଗତ ବିଷୟରେ ଲେଖାଯାଇଅଛି। ପ୍ରଭୁ ଯୀଶୁ ଜଗତକୁ ପ୍ରେମ କରୁଛନ୍ତି। এই ଜଗତ এই 3:16ର ବାକ୍ୟ ଅନୁସାରେ এই ଜଗତ କାହାକୁ କୁହାଯାଇଅଛି? ଆପଣମାନେ କେବେ ମଧ୍ୟ ଭାବିଛନ୍ତି କି ପ୍ରଭୁଙ୍କର ପ୍ରିୟ ଲୋକମାନେ ବା ଜାଣିଅଛନ୍ତି এই ବାକ୍ୟ କାହାକୁ କୁହାଯାଇଅଛି? କିନ୍ତୁ ଅନେକ ଲୋକମାନେ ଭାବନ୍ତି, ଅନେକ ପ୍ରଭୁଙ୍କର ପ୍ରିୟ ଦାସମାନେ ମଧ୍ୟ ଭାବନ୍ତି ଯେ এই ଯୋହନ ଲିଖିତ ସୁସମାଚାର এই 3:16 এই ବର୍ତ୍ତମାନ ପୃଥିବୀ ବା ବର୍ତ୍ତମାନ ଜଗତକୁ କୁହାଯାଉଅଛି, ଏମିତି ମଧ୍ୟ ଭାବୁଅଛନ୍ତି। କିନ୍ତୁ ଆପଣ ସମସ୍ତ ଲୋକଙ୍କୁ କହିବା ପାଇଁ ଚାହେଁ এই ଭିଡ଼ିଓ ମାଧ୍ୟମରୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଯୋହନ 3:16 এই ଜଗତ ବିଷୟରେ କହୁନାହାନ୍ତି, এই ବର୍ତ୍ତମାନ এই ଜଗତ ବିଷୟରେ କହୁନାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଜାଣିବା ଦରକାର। କିନ୍ତୁ এই ଜାଗାରେ ଲେଖାଯାଏ 3:16ରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ସମୟରେ ଯଦି ଆପଣମାନଙ୍କ ପାଖରେ ଯଦି ଈଶ୍ୱରଙ୍କର ପବିତ୍ର ବାଇବଲ ଅଛି ତାହେଲେ ଆପଣମାନେ ନିହାତି ଭାବରେ ଦେଖନ୍ତୁ। এই ଜାଗାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ এই ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। এই ବର୍ତ୍ତମାନ ଜଗତକୁ ପ୍ରଭୁ ଯୀଶୁ ପ୍ରେମ କରିନାହାନ୍ତି। ଆମେ ଯେଉଁ ଜାଗାରେ ବସବାସ କରୁଅଛୁ এই ଜଗତକୁ ପ୍ରଭୁ ଯୀଶୁ ପ୍ରେମ କରୁନାହାନ୍ତି। এই ବାକ୍ୟ ଅନୁସାରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, କିନ୍ତୁ ଆଉ ଗୋଟିଏ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ এই ଜଗତ ହେଉଛି କ୍ଷେତ ସଦୃଶ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କିନ୍ତୁ এই ଯୋହନ 3:16ରେ এই ବର୍ତ୍ତମାନ ଜଗତ ବିଷୟରେ କହୁନାହାନ୍ତି, ଆଉ ଗୋଟିଏ ବିଷୟ କହୁଛନ୍ତି ପ୍ରଭୁ ଯୀଶୁ। ଆପଣମାନେ ସଠିକ ଭାବରେ ଗଭୀରତା ସହିତ ବୁଝନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଥରେ এই ବାକ୍ୟକୁ ପଢ଼ିଲା ପରେ କାହିଁକି ପ୍ରଭୁ ଯୀଶୁ ଜଗତ ବା এই ଜଗତ ବିଷୟରେ କହୁନାହାନ୍ତି, ଆଉ ଗୋଟିଏ ବିଷୟ କହୁଛନ୍ତି, এই ବିଷୟ ଆପଣମାନଙ୍କ ପାଖରେ ପଦପର୍ବ ପ୍ରକାଶ କରିବା ପାଇଁ ଚାହେଁ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସଠିକ ଭାବରେ ବୁଝନ୍ତୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ এই ବାକ୍ୟ ଯାହାକି ଆଉ ଗୋଟିଏ ଜାଗାରେ ଲେଖାଯାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୋହନ ତାର 1:10ରେ ଲେଖାଯାଏ, ସେ ଜଗତରେ ଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଜାଗାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ, ଜଗତ ପାଇଁ ଦାନ କଲେ, এই 3:16ରେ ଦାନ କଲେ। କିନ୍ତୁ এই ଜାଗାରେ ଲେଖାଯାଏ, ସେ ଜଗତରେ ଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଜଗତରେ ଥିଲେ। এই ଜାଗାରେ କେମିତି ଲେଖାଯାଉଅଛି, ସେ ଜଗତରେ ଦାନ କଲେ, ଜଗତକୁ ଏଡ଼େ ପ୍ରେମ କଲେ ଯେ ନିଜର ପୁତ୍ରକୁ ଦାନ କଲେ। କିନ୍ତୁ এই ଜାଗାରେ 1:10ରେ ଆମ୍ଭେମାନେ ଦେଖିବା ପାଇଁ ପାଉଛୁ ଯେ ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ। এই ଜଗତ କାହିଁକି ଚିହ୍ନିଲା ନାହିଁ? ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଜଗତ କାହାକୁ କୁହାଯାଉଅଛି? ଆପଣମାନେ এই ବିଷୟରେ କେବେ ଗଭୀରତା ସହିତ ଭାବିଛନ୍ତି କି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଚାହେଁ, এই ଜଗତ ଜେରୁସାଲେମକୁ କୁହାଯାଉଅଛି। କେମିତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ,
ଦେଖନ୍ତୁ ଜଗତରେ ସେ ଜଗତରେ ଥିଲେ ଅର୍ଥାତ୍ ଜେରୁସାଲେମରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। এই ଜେରୁସାଲେମ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ। ଅର୍ଥାତ୍ এই ଜେରୁସାଲେମର ଲୋକମାନେ ତାହାକୁ ଚିହ୍ନିଲେ ନାହିଁ। ସେ ଜେରୁସାଲେମରେ ଥିଲେ, ଜେରୁସାଲେମରେ ବଡ଼ ହେଲେ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଜଗତ এই ଜେରୁସାଲେମକୁ এই ଜାଗାରେ ଜଗତ ଭାବରେ ଗଣାଯାଉଅଛି ବା କୁହାଯାଉଅଛି। କାହିଁକି ଆଉ ଥରେ କହିବା ପାଇଁ ଚାହେଁ, ସେ ଜଗତରେ ଥିଲେ, এই ଜଗତରେ ଥିଲେ, ଜେରୁସାଲେମରେ ଥିଲେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଏବଂ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ। এই ଜେରୁସାଲେମ ବିଷୟରେ এই 3:16 ଜହନ 3:16 ବିଷୟରେ କୁହାଯାଉଅଛି। କିନ୍ତୁ ଅନେକ ପ୍ରଭୁଙ୍କର ପ୍ରିୟ ଦାସମାନେ କହନ୍ତି এই ଜଗତକୁ ପ୍ରଭୁ ଯୀଶୁ ପ୍ରେମ କଲେ, এই ଜାଗାରେ ଲେଖାଯାଉଅଛି, ଲେଖାଯାଇଅଛି ବୋଲି କହନ୍ତି। କିନ୍ତୁ କାହିଁକି ଏମିତି କହିଲେ, କ'ଣ ପାଇଁ କହିଲେ, এই ବିଷୟ ଆମେମାନେ ଜାଣିବା ଦରକାର। ଆଦି ପୁସ୍ତକରୁ ମାର୍ଥିଉ, ମାର୍କ, ଲୁକ, ଜହନ ପର୍ଯ୍ୟନ୍ତ ଜିହୁଦୀ ବିଷୟରେ ଲେଖାଯାଇଅଛି। ଜିହୁଦୀ ଏଙ୍ଗେଲରୁ ଆମେମାନେ ବୁଝିବା ଦରକାର। ଆଉ ଗୋଟିଏ ବିଷୟ ମଧ୍ୟ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣମାନଙ୍କ ପାଇଁ, ମୋ ପାଇଁ ଆସିନାହାନ୍ତି, କେବଳ ଜିହୁଦୀମାନଙ୍କ ପାଇଁ ଆସିଥିଲେ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଗୋଟିଏ ବିବାହ ଭୋଜି ପ୍ରସ୍ତୁତ କଲେ, ସେହି ସମୟରେ ନିଜର ଦାସମାନଙ୍କୁ କହିଲେ ଯେ ତୁମେ ଯାଅ, ଦାଣ୍ଡରେ ଥିବା ଭିକାରୀମାନଙ୍କୁ ତୁମେ ଡାକିକି ଆଣ। କାହିଁକି? ବିବାହ ଭୋଜି ପରିପୂର୍ଣ୍ଣ ହେବା ଦରକାର। এই ଦାଣ୍ଡର ଭିକାରୀମାନେ ହେଉଛୁ ଆମ୍ଭେମାନେ, ଅନ୍ୟ ଜାତି ହେଉଛୁ ଆମ୍ଭେମାନେ। ଆମେ ଜିହୁଦୀ ନୁହେଁ, ଇସ୍ରାଏଲ ମଧ୍ୟ ନୁହେଁ, ଲେବୀୟ ଯାଜକ ମଧ୍ୟ ନୁହେଁ, ଆମ୍ଭେମାନେ ହେଉଛୁ ଅନ୍ୟ ଜାତି। ଆମମାନଙ୍କୁ ପ୍ରଭୁ ଯୀଶୁ ବାଛି ଅଛନ୍ତି, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆମେମାନେ ବୁଝିବା ଦରକାର। କିନ୍ତୁ ଏଇ ଜହନ 3:16 ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ବାକ୍ୟ ଜେରୁସାଲେମକୁ ବୁଝାଉଅଛି, ଜଗତ ଜେରୁସାଲେମକୁ ବୁଝାଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଏମିତି ବାକ୍ୟ ପଢ଼ନ୍ତୁ, ସଠିକ୍ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। এই ଛୋଟିଆ ବାକ୍ୟ ଦ୍ୱାରା ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।